ନମସ୍କାର, welcome to P P news Odia channel. P P news Odia ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଦେଶ ବିଦେଶର ଖବର। ଆଜିର ପ୍ରଥମ ଖବର, ଚାର୍ଲି କିର୍କଙ୍କୁ ରାଷ୍ଟ୍ରପତି ସ୍ୱାଧୀନତା ପଦକ। ୟୁଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡରେ ମୃତ୍ୟୁ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ରକ୍ଷଣଶୀଳ କର୍ମୀ ଚାର୍ଲି କିର୍କଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ରାଷ୍ଟ୍ରପତି ସ୍ୱାଧୀନତା ପଦକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ସି.ପି. ରାଧାକ୍ରିଷ୍ଣନ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଏକ ସଂକ୍ଷିପ୍ତ ଉତ୍ସବରେ 76 ବର୍ଷୀୟ ରାଧାକ୍ରିଷ୍ଣନଙ୍କୁ ଶପଥ ପାଠ କରାଇଛନ୍ତି। ମଙ୍ଗଳବାର ଦିନ ଅନୁଷ୍ଠିତ ଉପରାଷ୍ଟ୍ରପତି ନିର୍ବାଚନରେ ରାଧାକ୍ରିଷ୍ଣନ ବିରୋଧୀ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତି ଏବଂ ସୋସିଆଲ ମିଡ଼ିଆ ସାଇଟ୍ ଉପରେ ପ୍ରତିବନ୍ଧକ ବିରୁଦ୍ଧରେ ନେପାଳର ସମ୍ପ୍ରତି ହୋଇଥିବା ଜେନ୍-ଜି ପ୍ରତିବାଦରେ ଜଣେ ଭାରତୀୟ ନାଗରିକଙ୍କ ସମେତ ଅତି କମରେ 51 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ପୋଲିସ ଶୁକ୍ରବାର ଦିନ କହିଛି। ପରବର୍ତ୍ତୀ ଖବର, ସୂତ୍ର ଅନୁଯାୟୀ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ନେପାଳର ଏକ କାମଚଳା ସରକାରଙ୍କର ମୁଖ୍ୟ ଭାବରେ ନିଯୁକ୍ତି କରାଯିବାର ସମ୍ଭାବନା ଅଛି, ଯାହା ଆନ୍ଦୋଳନକାରୀ ଗୋଷ୍ଠୀର ଦାବିକୁ ପୂରଣ କରି ନୂତନ ନିର୍ବାଚନ କରିବ। ସରକାର ବିରୋଧୀ ପ୍ରତିବାଦର ନେତୃତ୍ୱ ନେଇଥିବା ଜେନ୍-ଜି ଗୋଷ୍ଠୀର ପ୍ରତିନିଧି, ସେନା ମୁଖ୍ୟ ଏବଂ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କର ସମେତ ବିଭିନ୍ନ ଅଂଶୀଦାରଙ୍କର ମଧ୍ୟରେ ଆଲୋଚନା ଗୁରୁବାର ମଧ୍ୟରାତ୍ରିରେ ନିଷ୍କର୍ଷିତ ଭାବରେ ଶେଷ ହୋଇଛି। ପରବର୍ତ୍ତୀ ଖବର, ଭାରତ 2027 ମସିହାରେ ତଟରକ୍ଷୀ ବାହିନୀ ବିଶ୍ୱସ୍ତରୀୟ ସମ୍ମିଳନୀର ପରବର୍ତ୍ତୀ ସଂସ୍କରଣ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି, ବିଶ୍ୱ ସାମୁଦ୍ରିକ ଶାସନକୁ ସୁଦୃଢ଼ କରିବା ଏବଂ ସୁରକ୍ଷିତ ଏବଂ ସ୍ୱଚ୍ଛ ସମୁଦ୍ର ସୁନିଶ୍ଚିତ କରିବାରେ ଭାରତୀୟ ତଟରକ୍ଷୀ ବାହିନୀକୁ ଏକ ପ୍ରମୁଖ ଅଂଶୀଦାର ଭାବରେ ସ୍ଥାନିତ କରିବା ପ୍ରତି ଏହାର ପ୍ରତିବଦ୍ଧତାକୁ ପୁନଃ ନିର୍ଦ୍ଦିଷ୍ଟ କରିଛି। ପରବର୍ତ୍ତୀ ଖବର, ବ୍ରିଟେନ ଶୁକ୍ରବାର ଦିନ ରୁଷ ସମ୍ବନ୍ଧୀୟ କଟକଣାର ଏକ ନୂତନ ପ୍ୟାକେଜ୍ ଆରମ୍ଭ କରିଛି, ଯାହା ରୁଷୀୟ ତୈଳ ପରିବହନ କରୁଥିବା ଜାହାଜ ଏବଂ ରୁଷୀୟ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ବ୍ୟବହୃତ ଇଲେକ୍ଟ୍ରୋନିକ୍ସ, ରାସାୟନିକ ପଦାର୍ଥ ଏବଂ ବିସ୍ଫୋରକ ଯୋଗାଣକାରୀ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କୁ ଟାର୍ଗେଟ୍ କରିଛି। ପରବର୍ତ୍ତୀ ଖବର, ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସୋନାରୋଙ୍କୁ ବିଦ୍ରୋହ ଉଦ୍ୟମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କ ମଧ୍ୟରୁ 4 ଜଣ ବିଚାରପତି ଭୋଟ୍ ଦେବା ପାଇଁ 27 ବର୍ଷ 3 ମାସ ଜେଲ ଦଣ୍ଡ ଦିଆଯାଇଥିଲା। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଗୁରୁବାର ଜାରି ଏକ ବିବୃତି ଅନୁଯାୟୀ ପ୍ୟାରିସରେ ଆତଙ୍କବାଦ ବିରୋଧୀ ଭାରତ ଫ୍ରାନ୍ସ ମିଳିତ କାର୍ଯ୍ୟକାରୀ ଗୋଷ୍ଠୀର 17ତମ ବୈଠକରେ ଭାରତ ଏବଂ ଫ୍ରାନ୍ସ ସମସ୍ତ ପ୍ରକାରର ଆତଙ୍କବାଦର ମୁକାବିଲା ପାଇଁ ସେମାନଙ୍କର ଦୃଢ଼ ପ୍ରତିବଦ୍ଧତାକୁ ପୁନଃ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ଗୁଜୁରାଟର କାଣ୍ଡଲାରୁ ମୁମ୍ବାଇ ଯାଉଥିବା ସ୍ପାଇସଜେଟ୍ କ୍ୟୁ 400 ବିମାନର ବାହାର ଚକ ଉଡ଼ାଣ ଭରିବା ପରେ ରନୱେରେ ପଡ଼ିଗଲା। ବିମାନଟି ମୁମ୍ବାଇ ଅଭିମୁଖେ ଯାତ୍ରା ଜାରି ରଖି ସୁରକ୍ଷିତ ଭାବରେ ଅବତରଣ କରିଥିଲା ବୋଲି ଏୟାରଲାଇନ୍ସ ଏକ ବିବୃତିରେ କହିଛି। ଏହି ଘଟଣା ପରେ ମୁମ୍ବାଇ ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଏହାର ମୁଖ୍ୟ ପରିସରକୁ ଏକ ଉଚ୍ଚ ସୁରକ୍ଷା କ୍ଷେତ୍ର ଭାବରେ ଘୋଷଣା କରିଛନ୍ତି ଏବଂ ଏହାର ମୁଖ୍ୟ ପରିସରରେ ଫଟୋ କ୍ଲିକ୍ କରିବା, ସୋସିଆଲ ମିଡ଼ିଆ ରିଲ୍ ଏବଂ ଭିଡ଼ିଓଗ୍ରାଫି ଉପରେ ନିଷେଧ କରିଛନ୍ତି। ସେପ୍ଟେମ୍ବର 10ରେ ଜାରି ଏକ ସର୍କୁଲାରରେ ସର୍ବୋଚ୍ଚ ଅଦାଲତ ଗଣମାଧ୍ୟମ କର୍ମଚାରୀମାନଙ୍କୁ ଏକ ନିମ୍ନ ସୁରକ୍ଷା କ୍ଷେତ୍ର ଭାବରେ ନିର୍ଦ୍ଧାରିତ ଲନ୍ ଅଞ୍ଚଳରେ ସାକ୍ଷାତକାର ଏବଂ ସମାଚାରର ସିଧା ପ୍ରସାରଣ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଦିନ ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ର ଅଞ୍ଚଳରେ ବାଣ ଫୁଟାଇବା ଉପରେ ନିଷିଦ୍ଧ କରାଯାଇଥିବା ନିଷେଧ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଯଦି ସୁସ୍ଥ ବାୟୁ ଜାତୀୟ ରାଜଧାନୀର ସମ୍ଭ୍ରାନ୍ତ ବାସିନ୍ଦାଙ୍କ ପାଇଁ ଏକ ଅଧିକାର, ତେବେ ଏହା ସାରା ଦେଶର ନାଗରିକଙ୍କ ପାଇଁ ମଧ୍ୟ ଲାଗୁ ହେବା ଉଚିତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 13ରୁ 15 ପର୍ଯ୍ୟନ୍ତ 3 ଦିନିଆ ମିଜୋରାମ, ମଣିପୁର, ଆସାମ, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ସେ ରେଳ, ସଡ଼କ ପଥ, ଶକ୍ତି, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଭିତ୍ତିଭୂମି ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକୁ କଭର କରି 71,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବହୁବିଧ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରବର୍ତ୍ତୀ ଖବର, କଟକର ପ୍ରତୀକାତ୍ମକ ବାଲିଯାତ୍ରା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ଶୁକ୍ରବାର କହିଛି ଯେ ଏହି ବର୍ଷ ଷ୍ଟଲ୍ଗୁଡ଼ିକ କେବଳ ତଳଭୂମିରେ ସ୍ଥାପନ କରାଯିବ, ଉପର ଭୂମିରେ ନୁହେଁ। ଉତ୍ତମ ଭିଡ଼ ପରିଚାଳନା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଉପର ଭୂମିରେ ବାଣିଜ୍ୟିକ ସ୍ଥାପନ ମୁକ୍ତ ରହିବ। ପରବର୍ତ୍ତୀ ଖବର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ଦିନ ଅର୍ଚ୍ଚନା ନାଗଙ୍କର ବାସଭବନରେ ଚଢ଼ାଉ କରିଥିଲା, ଯିଏକି 2022 ମସିହାରେ ଏକ ହାଇ ପ୍ରୋଫାଇଲ୍ ହନି ଟ୍ରାପ୍ ଏବଂ ଆଦାୟ ମାମଲାରେ ଗିରଫ ହୋଇଥିଲେ ଏବଂ ତାଙ୍କ ଘରର ଆର୍ଥିକ ଅନିୟମିତତା ଅଭିଯୋଗରେ ଗିରଫ ହୋଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ଚଢ଼ାଉ ସମୟରେ ନାଗ ତାଙ୍କର ସତ୍ୟବିହାର ବାସଭବନରେ ନଥିଲେ, କିନ୍ତୁ ତାଙ୍କ ବାପା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏକ ସୂତ୍ର ଅନୁଯାୟୀ ଗୁରୁବାର ରାତିରେ ହଷ୍ଟେଲରେ ଶୋଇଥିବା ସମୟରେ ସହପାଠୀମାନେ ସେମାନଙ୍କର ଆଖିରେ ଅଠା ଲଗାଇ ଦେଉଥିବା ଅଭିଯୋଗରେ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ସାଲାଗୁଡ଼ା ସେବାଶ୍ରମ ସ୍କୁଲର ସାତ ଜଣ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ସକାଳେ ଏହି ଘଟଣା ଜଣାପଡ଼ିଥିଲା, ଯେତେବେଳେ ଆଠ ଜଣ ପିଲା ଉଠିଥିଲେ ଏବଂ ଆଖି ଖୋଲି ପାରିନଥିଲେ। ସୂତ୍ର ଅନୁଯାୟୀ ହଷ୍ଟେଲ କର୍ମଚାରୀ ଏବଂ ସହପାଠୀ ଛାତ୍ରମାନେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ। ପରବର୍ତ୍ତୀ ଖବର, ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିପାତ ହୋଇଛନ୍ତି। ଏଥିସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବିଶେଷ ସୂତ୍ରରୁ ପୁଲିସ ଖବର ପାଇଥିଲା ଯେ ବିଜାପୁର ଜିଲ୍ଲାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ମାଓବାଦୀ କ୍ୟାମ୍ପ କରି ରହିଛନ୍ତି। ପରବର୍ତ୍ତୀ ଖବର, ୟୁପିର ମଥୁରା ଜିଲ୍ଲାରେ ଅବସ୍ଥିତ ଶ୍ରୀ ବାଙ୍କେ ବିହାରୀ ମନ୍ଦିରଙ୍କୁ ଦେଶବ୍ୟାପୀ ଭକ୍ତମାନେ ଦର୍ଶନ ଏବଂ ପୂଜା ପାଇଁ ଆସନ୍ତି। ତଥାପି ଏବେ ମନ୍ଦିରର ଉଚ୍ଚ କ୍ଷମତାସମ୍ପନ୍ନ ପରିଚାଳନା କମିଟି ଦର୍ଶନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଶୁକ୍ରବାର କମିଟି ମନ୍ଦିରରେ ଦର୍ଶନ ପାଇଁ ଭିଆଇପି ପାସ୍କୁ ତୁରନ୍ତ ବନ୍ଦ କରିବାକୁ ଘୋଷଣା କରିଛି। ଏହା ସହିତ ଦର୍ଶନ ପାଇଁ ସିଧା ପ୍ରସାରଣ ଆରମ୍ଭ କରିବା ସମେତ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ଆଇନ ପ୍ରକ୍ରିୟାକୁ ସହଜ ଏବଂ ସରଳ କରିବା ଦିଗରେ ନୋଟାରୀ ଏବଂ ଆଇନଜୀବୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନୂତନ ନୋଟାରୀ ନିଯୁକ୍ତି ଏବଂ ଅନଲାଇନ୍ ଯୋଗେ ନୋଟାରୀ ଏବଂ ଆଇନଜୀବୀଙ୍କର ଡାଟାବେସ୍ ପ୍ରସ୍ତୁତ ନେଇ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୋଟାରୀ ଏବଂ ଆଇନଜୀବୀଙ୍କର ଲାଗି ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଆଠଗଡ଼ର ସୁକାସନ ଜଙ୍ଗଲରୁ ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟ ଅଭିମୁଖେ ଯାଉଥିବା ସମୟରେ ଭାଗିପୁର ନିକଟ ମହାନଦୀର ଏକ ବାଲିପଠାରେ 18ଟି ହାତୀଙ୍କର ଏକ ପଲ ଫସି ରହିଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପଲଟି ଏକ ଛୋଟ ଦ୍ୱୀପରେ ଫସି ରହିଛି। ବନ ବିଭାଗର ଅଧିକାରୀମାନେ ହାତୀଗୁଡ଼ିକ ଉପରେ କଡ଼ା ନଜର ରଖିଛନ୍ତି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଚନ୍ଦକାକୁ ଫେରାଇ ଆଣିବା ପାଇଁ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ପ୍ରକାଶ କରିଛନ୍ତି ଯେ ଭାରତୀୟ ଦଳର ନୂତନ ମୁଖ୍ୟ ପ୍ରଯୋଜକଙ୍କର ପରିଚୟ ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଜଣାପଡ଼ିବ। ଅନଲାଇନ୍ ଗେମିଂ ପ୍ରମୋସନ୍ ଏବଂ ରେଗୁଲେସନ୍ ବିଲ୍ 2025 ପାସ୍ ହେବା ଯୋଗୁଁ ଡ୍ରିମ୍ ଇଲେଭେନ୍ ସହିତ ଭାରତର ଚୁକ୍ତି ଶେଷ ହେବା ପରେ ଭାରତର ନୂତନ ମୁଖ୍ୟ ଜର୍ସି ପ୍ରଯୋଜକଙ୍କର ସନ୍ଧାନ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।